ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଅସହାୟ ଓ ନିମ୍ନବର୍ଗର ଲୋକମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନାମାନ କରୁଛନ୍ତି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ଏହି ଯୋଜନାଗୁଡ଼ିକୁ ସୁଚାରୁ ରୂପେ ପାଳନ କରୁନଥିବା ଅଭିଯୋଗ ହୋଇଛି। ଏନେଇ ବୁଧବାର ଦିନ ତରଭା ଅଞ୍ଚଳର ଚିତ୍ରଶିଳ୍ପୀମାନେ ସମାଜସେବୀ ଭୋଲା କୁମାର ବର୍ମାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କରୋନା ସମୟରେ ଲକଡାଉନ ସଟଡାଉନକୁ ନେଇ ଅନେକ ବର୍ଗର ଲୋକେ ଜୀବନ ଜୀବିକା ନିର୍ବାହ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା କାଳରୁ ବିଭିନ୍ନ ଯୋଜନାରେ ତରଭା ଏନ୍ଏସି ଅଧୀନରେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ୱାଲ୍ ପେଣ୍ଟିଂ ବାବଦକୁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ କିଛି ପ୍ରଭାବଶାଳୀ ବ୍ୟକ୍ତି ବାହାର ଜିଲ୍ଲାରୁ ପେଣ୍ଟର ଆଣି କାମ କରାଉଥିବା ଅଭିଯୋଗ ହୋଇଛି। ଏହାସହ ସେମାନଙ୍କ ଦ୍ୱାରା ଗମନାଗମନ କରୁନଥିବା ସ୍ଥାନମାନଙ୍କରେ ଚିତ୍ର ଅଙ୍କା ଯାଇଥିବା ଜଣାଯାଇଛି, ଯାହାଫଳରେ ତରଭା ଅଞ୍ଚଳର ଚିତ୍ରଶିଳ୍ପୀମାନେ ନିଜ ରୋଜଗାର ହରାଇ ବସିଛନ୍ତି। ଫଳରେ ସ୍ଥାନୀୟ କଳାକାର ରୋଜଗାର ହରାଇ ପରିବାର ଚଳାଇବାରେ ଅସୁବିଧା ହେଉଥିବା ପ୍ରକାଶ କରିଛନ୍ତି। ଏଣୁ ତରଭା ଅଞ୍ଚଳର ବହୁ ଚିତ୍ରଶିଳ୍ପୀମାନେ ଏକତ୍ରିତ ହୋଇ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଭୋଲା କୁମାର ବର୍ମାଙ୍କ ସମେତ ମିଳନ କୁମାର ସାହୁ, ଜଗନ୍ନାଥ ସେଠୀ, ହରିହର ମିଶ୍ର, ସ୍ୱାଧୀନ ମେହେର, ସୁଶୀଲ ଚରଣ ସେଠୀ, ଶିବ ମେହେର, ସଞ୍ଜୀବ କୁମାର ନାୟକ, ଅରୁଣ ସେଠୀ ପ୍ରମୁଖ ସାମିଲ ରହିଥିଲେ। ଆଗାମୀ ଦିନରେ ଯଦି ଏହାର ସମାଧାନ କରାନଗଲେ ତରଭା ଏନ୍ଏସି ଆଗରେ ଧାରଣା ଦିଆଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆଜ୍ଞା ଦେଖୁନ୍, ଯେମିତିନୁ ଲକଡାଉନ ସଟଡାଉନ ଘୋଷଣା ହେଲା, ବହୁତ ପରିବାର ମାନେ ନିଜର ରୋଜଗାର ହରେଇକରି ବହୁତ ତକଲିଫରେ ଚଲୁଛନ୍। କେନ୍ଦ୍ର ସରକାର ରାଜ୍ୟ ସରକାର ଗରିବମାନେ କେମିତିକରି ଆଗ୍କେ ବଢ଼ବେ, ଉନ୍ନତି କରିବେ, ସେଥିଲାଗି ବିଭିନ୍ନ ଯୋଜନାମାନେ ପ୍ରଣୟନ କରୁଛନ୍। ଗାଁ ଗହଳି ଛୋଟ ଛୋଟ ଜାଗାମାନଙ୍କେ SHG ଗ୍ରୁପ ମାଧ୍ୟମରେ ଲୋକାଲ ଲୋକ କେମିତିକି ରୋଜଗାର ପାଇବେ ସେ ବ୍ୟବସ୍ଥା କଲାବେଳକେ ତରଭା ଏନ୍ଏସିରେ କିନ୍ତୁ ସରକାରୀ ଯୋଜନାକେ ପାଳନ ସୁଚାରୁ ରୂପେ ପାଳନ ନାଇଁ କରାଯିବାର। କରୋନା ସମୟରେ ବିଭିନ୍ନ ପ୍ରକାର ୱାଲ୍ ପେଣ୍ଟିଂ କାମମାନେ ଆସିଛେ। ଆଜି ଯେତିକି ଆମ ଚିତ୍ରଶିଳ୍ପୀ ଭାଇମାନେ ପେଣ୍ଟରମାନେ ଆସିଛନ୍, ଆମର ଲୋକାଲ ଲୋକେ କାମ ନାଇଁ ଦେଇକିରି SHG ଗ୍ରୁପ ମାଧ୍ୟମରେ SHG ଗ୍ରୁପ ମାନକେ ଭକୁଆ କରି କିଛି ପ୍ରଭାବଶାଳୀ ବ୍ୟକ୍ତି ସେ କାମକେ ହାତେଇ ନେଉଛନ୍। ବୋଧେ PC କାରବାର ଚାଲିଛେ କେସେ ସେଥିରେ, ଯାହା ଆମେ ଭାବୁଛୁଁ। ତ ଏମାନେ ମାନେ ତାଙ୍କର ପରିବାର ମାନେ ପ୍ରତିପୋଷଣ କରବାର ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଅନ୍ୟ ଜିଲ୍ଲାରୁ ଡାକିକିରି ପେଣ୍ଟିଂ କରୁଛନ୍। ଇ ଜିନିଷମାନଙ୍କୁ ଆମେ ଦୃଢ଼ ବିରୋଧ କରୁଛୁଁ। ଏଥିର୍ଲାଗି ଆମେ NSCକେ ବାରମ୍ବାର ଜଣାଲା ପରେ ବି ସେମାନେ ମନମୁଖୀ କାମ ଚଲୁଛନ୍, ବେଖାତିର କରୁଛନ୍। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳକୁ ଗୋଟେ ଦାୟୀପତ୍ର ଦେବା ଲାଗି ଆସିଛୁଁ। ଯଦି ଆଗାମୀ ଦିନରେ ଆମର କଥା ନାଇଁ ଶୁଣବେ ତ ଆମେ ସପରିବାର NSC ଅଫିସ୍ ସାମ୍ନାରେ ଧାରଣାରେ ବସମୁ, ଆର୍ ତାର ପରିଣାମ କାଣା ହେବା ସେଟା ପ୍ରଶାସନ ଦେଇ ହେବା। ଆଜ୍ଞା, ଆମେ ତରଭା NSCର ବାସିନ୍ଦା, ଆମେ ଏରିଆର ଆମେ ଚିତ୍ରକରମାନେ, ଆର୍ ଆମର ପାଖେ ଆମର ସାଙ୍ଗେ ଯାହା ଯାହା ଆମେ ଚିତ୍ରକର ଭାଇମାନେ ଅଛୁ, ଆମ ଅଞ୍ଚଳବାସୀମାନେ, ଆମେ ଏଇଟା କଲେକ୍ଟର ଅଫିସ୍କେ ଦାବିପତ୍ର ଦେବା ପାଇଁ ଆଇଛୁ। ଆମର ଇନ ତରଭା ଲୋକାଲ ଯେନ୍ଟା ଆମର ପ୍ରଶାସନ ଅଛନ୍, ସେମାନେ କ'ଣ କରୁଛନ୍ କି ସେମାନେ ବାହାର ଜିଲ୍ଲାରୁ ଲୋକମାନଙ୍କୁ ଡକେଇକରି ଜେନେ କିଛି ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ସେନେ ହାତ ଅଛେ, ଆର୍ ସେମାନେ ଡାକିକରି ଇନେ କାମ ମାନେ ଦେଇଛନ୍, ତାଙ୍କୁ କରଉଛନ୍, ଯେନ୍ଟାକି ଆମେ ଲୋକାଲ ଲୋକମାନେ କାମ କରି ନାଇଁ ପାର୍ବାର୍। ଯଦିଓ ସେମାନଙ୍କୁ ଆମର କାମ ପସନ୍ଦ ନାହିଁ ସେଟା ଅଲଗା କଥା ଆଜ୍ଞା, ଆମ ଇନ ଲୋକାଲ ଲୋକମାନଙ୍କୁ ବି ଧରିକରି ବାହାର ଲୋକମାନଙ୍କୁ ବି ଧରିକରି ବି ସେମାନେ କରିପାରିଥିତେ। ଟୋଟାଲି ଯଦି ବାହାର ଲୋକ ନିଜର ଅଞ୍ଚଳର ଲୋକମାନେ ଯଦି ତମକୁ ନାଇଁ ଧରବେ ବୋଲେ ଆମର ଇ ସେକ୍ଟରରେ ଆମର ତାମାନେ ଯେନ୍ଟାକି ଗଭର୍ଣ୍ଣମେଣ୍ଟଙ୍କ ନିୟମ ହିସାବରେ ଆମେ କାଇଁ ଚଲିପାର୍ମା। ଯେନ୍ଟାକି ତାମାନେ ସ୍ୱୟଂ ତାମାନେ କେନ୍ଦ୍ର ସରକାର ଯେନ୍ ନିୟମ ଦେଇଛନ୍ ଯେ ସବୁ SHG ଗ୍ରୁପମାନଙ୍କୁ ଦେଇଛନ୍ ସ୍ୱାବଲମ୍ବୀ ହେବାର୍ ଲାଗି, ଲୋକାଲ ଲୋକମାନଙ୍କୁ ଧରିକରି ବି କାମ କରିପାରିଥିତେ ସେମାନେ ବହୁତ। ତାମାନେ ଆମେ ସେଥିଲାଗି ଆମେ ସମସ୍ତେ ତାମାନେ ଆସିକରି ଏଟାକେ ବହୁତ ତାମାନେ ଦୃଢ଼ ବିରୋଧ କରବାର୍ ଲାଗି ଯାଉଛୁଁ, ଆର୍ ସେଥିଲାଗି ଆମେ ଏଇନେ ଦାବିପତ୍ର ପ୍ରଦାନ କରୁଛୁଁ।